ନିମାପଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ଅଭିଯୋଗର ଦୁଇ ଘଣ୍ଟା ମଧ୍ୟରେ ଅପହରଣକାରୀ ଯୁବକଙ୍କୁ ଉଦ୍ଧାର କଲା ନିମାପଡ଼ା ପୁଲିସ। ଟଙ୍କା ପାଇଁ ଫିଲ୍ମ ଷ୍ଟାଇଲରେ ମୁଣ୍ଡ ଜାମିନ କରିଥିଲେ ଅପହରଣକାରୀ। 1.5 ଲକ୍ଷ ଟଙ୍କା ଦାବି କରି ଯୁବକଙ୍କୁ ଅପହରଣ କରିଥିଲେ। ନିମାପଡ଼ା ଜୟଶ୍ରୀ ଛକଠାରୁ ସକାଳ 10:30 ଘଟିକାରେ ବାଇକ୍ରେ ଯୁବକଙ୍କୁ ଅପହରଣ କରିଥିଲେ ଯୁବକ। ଯୁବକଙ୍କର ମୁଣ୍ଡ ଜାମିନ ରଖି ପରିବାରକୁ 1.5 ଲକ୍ଷ ଟଙ୍କା ଦାବି କରିବା ପରେ ପରିବାର ପକ୍ଷରୁ ନିମାପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପାଇବା ପରେ ନିମାପଡ଼ା ପୁଲିସ ତ୍ୱରିତ ପଦକ୍ଷେପ ନେଇ ଅପହୃତ ଯୁବକଙ୍କୁ କୋଣାର୍କସ୍ଥିତ ଆମ୍ବୁଳି ଗାଁ ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଉଦ୍ଧାର କରିଥିଲା ପୁଲିସ। ଅଭିଯୋଗ ଅନୁସାରେ ଅପହୃତ ଯୁବକ ମନୋଜ କୁମାର ମହାରଣା ଓ ଅପହରଣକାରୀ ଯୁବକ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିବା ବେଳେ କିଛି ଟଙ୍କାକୁ ନେଇ ଏମାନଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତକାଲି ଅପହରଣକାରୀ ଯୁବକ ନିମାପଡ଼ା ଜୟଶ୍ରୀ ଛକରୁ ମନୋଜକୁ ଅପହରଣ କରିଥିଲେ। ଅପହରଣକାରୀ ଯୁବକ ଦୁଇଜଣ ହେଲେ ନିଆଳି ଥାନା ରତନପୁରର ରାଜକିଶୋର ବେହେରା ଓରଫ ରାଜୁ ଲିପୁ ଓରଫ ଜଗନ୍ନାଥ ବେହେରାଙ୍କୁ ପୁଲିସ ଗିରଫ କରି ଅପହୃତ ଯୁବକଙ୍କୁ ଉଦ୍ଧାର କରିଛି। ଗିରଫ ଯୁବକମାନଙ୍କଠାରୁ ଗୋଟିଏ ନମ୍ବର ବିହୀନ ମୋଟରସାଇକେଲ, ଦୁଇଟି ମୋବାଇଲ ଜବତ କରିଛି ପୁଲିସ। ଗତକାଲି ନିମାପଡ଼ା ପୁଲିସ ଓ କୋଣାର୍କ ପୁଲିସ ମିଳିତ ଚଢ଼ାଉ କରି ଏହି ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। 10:45 ଋଷିକେଶ ମହାରଣା ବାଲି ଅନ୍ତର ସେ ଆସି ଅଭିଯୋଗ କଲେ ଯେ ମନୋଜ ମହାରଣା ଯିଏ ତାଙ୍କର ଭାଇ ଅଛନ୍ତି ତାଙ୍କୁ ନିମାପଡ଼ା ଜୟଶ ଛକରୁ ଅପହରଣ କରି ନେଇଯାଇଛନ୍ତି ଏବଂ ଏ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ନିମାପଡ଼ା ଥାନାରେ ଏକ ମକଦ୍ଦମା ରୁଜୁ କରାଗଲା, ଯାହା କେସ୍ ନମ୍ବର 156/2022। ଦୁଇଟି ସ୍ପେଶାଲ ଟିମ୍ ଗଠନ କରାଗଲା। ନିମାପଡ଼ା ଆଇଏସିଙ୍କ ନେତୃତ୍ୱରେ ସେ ଟିମ୍ଟି କୋଣାର୍କଡ଼େ ଗଲା ଏବଂ କୋଣାର୍କ ଆଇଏସିଙ୍କ ନେତୃତ୍ୱରେ ତାଙ୍କ ଟିମ୍ଟା ମଧ୍ୟ ସେ ଏରିଆରେ ତାଙ୍କର ବ୍ଲକିଂ ସବୁ କଲେ ଏବଂ ଆମେ ପ୍ରାୟ 2 ଘଣ୍ଟା ଭିତରେ ଅପହରଣକାରୀଙ୍କୁ ଗିରଫ କଲୁ ଏବଂ ଅପହୃତା ଯିଏ ହେଇଥିଲା ମନୋଜ ମହାରଣା ତାଙ୍କୁ ଆମେ ରେସ୍କ୍ୟୁ କଲୁ। ବର୍ତ୍ତମାନ ତାଙ୍କ ସବୁ ବୟାନ ରେକର୍ଡ ଚାଲିଛି। ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ତାଙ୍କ ଭିତରେ ମନିଟାରୀ ଟ୍ରାନ୍ଜାକ୍ସନ୍ ନେଇକି ତାଙ୍କ ଭିତରେ କନ୍ଫ୍ଲିକ୍ଟ ହୋଇଥିଲା, ଯାହାଫଳରେ କି ପଇସା ଆଦାୟ କରିବା ପାଇଁକି ଆକୁ ମୁଣ୍ଡ ଜମିନ ହିସାବରେ ତାକୁ ନେଇଥିଲେ ଏବଂ 1.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ତାର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଅଛି। ବର୍ତ୍ତମାନ ଭିକ୍ଟିମ୍ର ମେଡିକାଲାଇଜେସନ୍ ସରିଲା, ତାର ଷ୍ଟେଟମେଣ୍ଟ ରେକର୍ଡ ସରିଲା ଏବଂ ଆକ୍ୟୁଜ୍ମାନଙ୍କୁ ମଧ୍ୟ ତାଙ୍କର କମ୍ପ୍ଲିସିଟିକୁ ଭେରିଫାଏ କରିକି ତାକୁ କୋର୍ଟକୁ ଫରାର କରାଯିବ। ତାଙ୍କୁ କୋଣାର୍କର ଆମ୍ବିଳି ଗାଁ ଅଞ୍ଚଳରୁ ଗିରଫ କରାଗଲା, ଯେଉଁଠି ଗୋଟେ ସାଇକ୍ଲୋନ୍ ସେଲ୍ଟର ଥିଲା, ସେଠି ଗୋଟେ ପରିତ୍ୟକ୍ତ ଜାଗା ଥିଲା, ସେଇଠୁ ଆମେ ତାଙ୍କୁ ସନ୍ଧାନ କରି ପାଇଲୁ ଏବଂ ତାଙ୍କୁ ସେଠୁ ଉଦ୍ଧାର କଲୁ। ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।